ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଜଳସେଚନର ପ୍ରଣାଳୀ, ମେଥଡ଼ ଅଫ୍ ଇରିଗେସନ୍। ଫସଲରେ ଆମେ ଯେଉଁ ଜଳସେଚନ କରୁଛନ୍ତି, ସେ ଜଳସେଚନକୁ କେତେ ଭାଗରେ ବିଭକ୍ତ କରାହେଇଛି, ଆଜି ଆମେ ପଢ଼ିବା। ଜଳସେଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କ୍ଷୁଦ୍ର ଜଳସେଚନ ଏବଂ ଦ୍ୱିତୀୟ ହେଲା ବୃହତ ଜଳସେଚନ। କ୍ଷୁଦ୍ର ଜଳସେଚନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି, ବୁନ୍ଦା ଜଳସେଚନ ଏବଂ ଛିଞ୍ଚା ଜଳସେଚନ। ତାପରେ ବୃହତ ଜଳସେଚନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭୂପୃଷ୍ଠ ଜଳସେଚନ ଏବଂ ଭୂନିମ୍ନ ଜଳସେଚନ। ଭୂପୃଷ୍ଠ ଜଳସେଚନକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବୁଡ଼ା ଜଳସେଚନ, ପଟି ଜଳସେଚନ, ପଟାଳି ଜଳସେଚନ, ସିଆର ଜଳସେଚନ ଏବଂ ମନ୍ଦା ଜଳସେଚନ। ଏବେ ଆମେ କ୍ଷୁଦ୍ର ଜଳସେଚନ ବିଷୟରେ ପଢ଼ିବା। କ୍ଷୁଦ୍ର ଜଳସେଚନ, ଯାହାକୁ ଆମେ ଇଂଲିଶରେ କହୁଛେ ମାଇକ୍ରୋ ଇରିଗେସନ୍, ଏହି ଜଳସେଚନରେ ଜଳର ସଠିକ୍ ବିନିଯୋଗ ହୋଇଥାଏ। ଏଠାରେ ଅପେକ୍ଷାକୃତ କମ୍ ଜଳ ବ୍ୟବହାର ହୋଇଥାଏ। ତାହେଲେ ଆମର କ୍ଷୁଦ୍ର ଜଳସେଚନରେ ଜଳର ସଠିକ୍ ବିନିଯୋଗ ହୋଇଥାଏ ଏବଂ ବହୁତ କମ୍ ଜଳ ବ୍ୟବହାର କରାଯାଇଥାଏ। ଏହା ହେଉଛି ଦୁଇ ପ୍ରକାରର। ପ୍ରଥମ ବୁନ୍ଦା ଜଳସେଚନ ଏବଂ ଦ୍ୱିତୀୟ ହେଉଛି ଛିଞ୍ଚା। ବୁନ୍ଦା ଜଳସେଚନ, ଡ୍ରିପ୍ ଇରିଗେସନ୍, ଯାହାକୁ ଆମେ ଇଂଲିଶରେ କହୁଛେ ଡ୍ରିପ୍ ଇରିଗେସନ୍। ତ ଏହି ଜଳସେଚନରେ ଜଳର ବୁନ୍ଦା ଗୁଡ଼ିକ ଗଛର ମୂଳ ପର୍ଯ୍ୟନ୍ତ ସିଧାସଳଖ ପଡ଼ିଥାଏ। ଯେଉଁଠାରେ ଜଳର ଅଭାବ ଓ ଲବଣତାର ସମସ୍ୟା ଥାଏ, ସେଠାରେ ଏହା ଏକ ଉତ୍ତମ ଜଳସେଚନ ପ୍ରକ୍ରିୟା ଅଟେ। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନଳ, ଉପମୁଖ୍ୟ ନଳ, ଶାଖା ନଳ ଏବଂ ଉଦ୍ଗାରିଣୀ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଇଥାଏ। ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା କରି ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼େ। ତାହେଲେ ଆମେ ବୁନ୍ଦା ଜଳସେଚନରେ କ'ଣ ଶିଖିଲେ ନା, ଏହି ଜଳସେଚନରେ ଜଳର ବୁନ୍ଦା ଗୁଡ଼ିକ ସିଧାସଳଖ ଗଛର ମୂଳ ଉପରେ ପଡ଼ିଥାଏ ଏବଂ ଏହି ପଦ୍ଧତି କେଉଁଠାରେ କରିବା ଦରକାର? ଯେଉଁଠାରେ ଜଳର ଅଭାବ ଏବଂ ଲବଣତାର ସମସ୍ୟା ଥାଏ। ଆଉ ଏହି ପଦ୍ଧତିକୁ କେଉଁ ସାହାଯ୍ୟରେ କରିବା ନା, ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନଳ, ଉପମୁଖ୍ୟ ନଳ ଏବଂ ଶାଖା ନଳ ସାହାଯ୍ୟରେ ଜଳସେଚନ କରିପାରିବା। ଏହି ଚିତ୍ରରେ ହେଇଥିବା ଜଳସେଚନ ହେଉଛି ବୁନ୍ଦା ଜଳସେଚନ। ତ ଏଠାରେ ଜଳର ବୁନ୍ଦା ଗୁଡ଼ିକ କିପରି ଭାବରେ ଗଛ ମୂଳରେ ପଡ଼ିଛି ଦେଖ। ଏହା ମଧ୍ୟ ଗୋଟେ ଛୋଟ ପାଇପ୍ ସାହାଯ୍ୟରେ ଜଳସେଚନ କରାଯାଉଛି। ଆମେ ଯେମିତିକି ପଢ଼ିଥିଲେ, ବୁନ୍ଦା ଜଳସେଚନରେ ଜଳକୁ ପମ୍ପ, ପାଇପ୍ ଏବଂ ଉପମୁଖ୍ୟ ନଳୀ, ଶାଖା ନଳୀ ସାହାଯ୍ୟରେ କରାଯାଇଥାଏ। ଏହି ଚିତ୍ରରେ ମଧ୍ୟ ଏକ ସରୁ ପାଇପ୍ ସାହାଯ୍ୟରେ ଜଳସେଚନ କରାଯାଇଛି। ଏବେ ଆମେ ବୁନ୍ଦା ଜଳସେଚନର ଉପକାରିତା ବିଷୟରେ ପଢ଼ିବା, ଉପକାରିତା ଓ ଅପକାରିତା। ବୁନ୍ଦା ଜଳସେଚନ କରିବା ଦ୍ୱାରା ଆମର କ'ଣ ଉପକାରିତା ହୋଇଥାଏ ଏବଂ କ'ଣ ଅପକାରିତା ହୋଇଥାଏ, ସେ ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ଅଛି, ଏ ପ୍ରଣାଳୀ ଦ୍ୱାରା ଜଳ ଖର୍ଚ୍ଚ ବହୁତ କମ୍ ହୁଏ, ଯାହାକି ସେଚନ ଜଳର ପରିମାଣ ଗଛର ବ୍ୟବହାରିକ ଜଳ ସହ ପ୍ରାୟ ସମାନ ରହିଥାଏ। ସେକେଣ୍ଡ ପଏଣ୍ଟ ହେଉଛି, ଏହାର ଭୂମି ସମତଳ କରିବାକୁ ପଡ଼େ ନାହିଁ। ଯେକୌଣସି ଭୂମିରେ ମଧ୍ୟ ଆମେ ଏଇ ଜଳସେଚନ କରିପାରିବା। ଥାର୍ଡ଼ ପଏଣ୍ଟରେ ହେଉଛି, ଏହି ପ୍ରକ୍ରିୟାରେ ଜମିର ସମସ୍ତ ଗଛ ସମାନ ଓ ପର୍ଯ୍ୟାପ୍ତ ପରିମାଣର ଜଳ ପାଇଥାନ୍ତି। ଫୋର୍ଥ ପଏଣ୍ଟ ହେଉଛି, ବୁନ୍ଦା ଜଳସେଚନ ଦ୍ୱାରା ମୃତ୍ତିକା କ୍ଷୟ କମ୍ ହୁଏ ଏବଂ ତୃଣକର ସଂଖ୍ୟା କମ୍ ହୋଇଥାଏ। ତୃଣକ ହେଉଛି ଘାସ। ବୁନ୍ଦା ଜଳସେଚନ କରିବା ଦ୍ୱାରା ମୃତ୍ତିକା କ୍ଷୟ କମ୍ ହୋଇଥାଏ, ତା ସହିତ ଘାସ ମଧ୍ୟ କମ୍ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଭୂମିର ଜଳ ଧାରଣର କ୍ଷମତା ବଜାୟ ରହିଥାଏ। ଏଠାରେ ଜଳରେ ସାର ମିଶାଇ ଜଳସେଚନ କରାଯାଇଥାଏ, ଯାହାଫଳରେ ସାର ଗୁଡ଼ିକ ନଷ୍ଟ ନ ହୋଇ ତା'ର ଉଚିତ ବ୍ୟବହାର ଫସଲରେ ହୋଇଥାଏ। ଏହାର ଅପକାରିତା ହେଉଛି, ଦେଖ, ପ୍ରଥମ ପଏଣ୍ଟରେ ଏହାର ପ୍ରାରମ୍ଭିକ ଖର୍ଚ୍ଚ ସବୁ ଜଳସେଚନ ଅପେକ୍ଷା ଅଧିକ ରହେ। ଯେଉଁ ସରୁ ସରୁ ପାଇପ୍ ଗୁଡ଼ିକ ମାଟି ଉପରେ ବିଛା ହୁଏ, ସେଗୁଡ଼ିକ ସୂର୍ଯ୍ୟ କିରଣ ପାଇଁ ଧୀରେ ଧୀରେ କ୍ଷୟ ହେବାର ଲାଗେ, ଯାହାଫଳରେ ଏକ କ୍ଷତିକାରକ ରାସାୟନିକ ମାଟି ଉପରକୁ ଆସିଥାଏ, ଯାହାକି ପରିବେଶ ପାଇଁ ଅନୁପଯୁକ୍ତ ହୋଇଥାଏ। ଯେତେବେଳେ ଆମେ କିଛି ସରୁ ପାଇପ୍ ସାହାଯ୍ୟରେ ଜଳସେଚନ କରୁଛେ, ସେ ପାଇପ୍ ଗୁଡ଼ିକ ମାଟି ଉପରେ ବିଛା ହୋଇଥାଏ ଆଉ ସେଗୁଡ଼ିକ ସୂର୍ଯ୍ୟ କିରଣ ପାଇ କ'ଣ ହୋଇଥାଏ ନା ଧୀରେ ଧୀରେ କ୍ଷୟ ହେବାର ବା ନଷ୍ଟ ହେବାର ଲାଗିଥାଏ। ତ ଯେଉଁ ଅଂଶ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେ ଅଂଶ ଗୁଡ଼ିକ ମାଟିରେ ମିଶି ଏକ କ୍ଷତିକାରକ ରାସାୟନିକ ମାଟି ଉପରକୁ ଆସିଥାଏ, ଯାହାକି ପରିବେଶ ପାଇଁ ଅନୁପଯୁକ୍ତ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଦେଇଛି, ଯଦି ପାଣିକୁ ନଛାଣି ଆବର୍ଜନା ମୁକ୍ତ ପାଣିକୁ ବ୍ୟବହାର କରାଯାଏ, ତାହେଲେ ନିର୍ଗମନ ନଳୀରେ ଆବର୍ଜନା ଜମିଯାଏ ଓ ଜଳସେଚନ ବାଧାପ୍ରାପ୍ତ ହୋଇଥାଏ। ଯେଉଁ ଯେଉଁ ଜଳସେଚନ, ଯେଉଁ ଜଳକୁ ଆମେ ଜଳସେଚନ ଭାବେ ବ୍ୟବହାର କରୁଛେ, ଯଦି ସେ ପାଣିକୁ ଯଦି ସେ ଆବର୍ଜନା ମୁକ୍ତ ହୋଇଥାଏ ସେ ପାଣିଟି, ତାହେଲେ ଆମର ଯେଉଁ ସରୁ ପାଇପ୍ ସାହାଯ୍ୟରେ ଆମେ ଯେଉଁ ଜଳସେଚନ କରୁଛେ, ସେ ପାଇପ୍ରେ କ'ଣ ହେଇଥାଏ? ଆବର୍ଜନା ଜମି ଯାଇଥାଏ ଏବଂ ଜଳସେଚନ ପାଇଁ ବାଧାପ୍ରାପ୍ତ ହୋଇଥାଏ। ଫୋର୍ଥ ପଏଣ୍ଟ ଦେଇଛି, ମୂଷା କିମ୍ବା ଅନ୍ୟ କୌଣସି ଜୀବ ଗୁଡ଼ିକ ସରୁ ସରୁ ପାଇପ୍କୁ ନଷ୍ଟ କରିବାର ସମ୍ଭାବନା ରହିଥାଏ। ଫିଫ୍ଥ ପଏଣ୍ଟରେ ଦେଇଛି, ଯଦି ମାଟି ତଳେ ପାଇପ୍ ଗୁଡ଼ିକ ଲଗାଯାଏ, ତାହେଲେ କେତେ ପରିମାଣରେ ଜଳ ଦିଆଯାଏ ତାହା ଜଣାପଡ଼େ ନାହିଁ।